ମନ୍ତ୍ରୀ ମାନ୍ୟବର ମନ୍ତ୍ରୀ କ'ଣ କହିଲେ ସେଥିରେ ମୋର କିଛି କହିବାର ନାହିଁ, କିନ୍ତୁ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଓବିସି ମାନଙ୍କ ପାଇଁ କୌଣସି କାର୍ଯ୍ୟକ୍ରମ ଗ୍ରହଣ କରିନାହାନ୍ତି। ଓବିସି ମାନଙ୍କ ପାଇଁ 25 ତାରିଖ ମିଟିଂ ପରେ ଓବିସି ଜାତିଭିତ୍ତିକ ଜନଗଣନା କରିବେ ବୋଲି ଗୋଟେ ଘୋଷଣାନାମା ଘୋଷଣା କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମ କରିନାହାନ୍ତି। ରାଜ୍ୟ ସରକାର 215 ଜାତିଙ୍କ ନାଁ କେନ୍ଦ୍ର ସରକାରଙ୍କୁ ଗ୍ରହଣ କରିବା ପାଇଁ ତାଲିକା ପ୍ରସ୍ତୁତ କରି ପଠାଇଥିଲେ। କେନ୍ଦ୍ର ସରକାର 15 ଜାତିକୁ ଛାଡ଼ି ଆଉ ଅବଶିଷ୍ଟ ଜାତିକୁ ମାନ୍ୟତା ଦେଇଛନ୍ତି, ପଛୁଆ ବର୍ଗ ମାନ୍ୟତା ଦେଇଛନ୍ତି, କିନ୍ତୁ ଆହୁରି ଅନେକ ଜାତି ରହିଯାଇଛନ୍ତି ପଛୁଆ ବର୍ଗରେ ସାମିଲ ହେବା ପାଇଁ, ତାଙ୍କୁ ମଧ୍ୟ କେନ୍ଦ୍ର ସରକାର ଆଜି ପର୍ଯ୍ୟନ୍ତ ଗ୍ରହଣ କରିନାହାନ୍ତି। ରାଜ୍ୟ ସରକାର ସେଥିରେ ସହମତି ପ୍ରକାଶ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଜାତିଭିତ୍ତିକ ନାମ ଗୁଡ଼ାକ ପ୍ରସ୍ତାବ କରିନାହାନ୍ତି ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ପାଖରେ। ତେଣୁ ଆମର ଦାବି ହେଉଛି 1992 ପରେ ଯେତେବେଳେ ମଣ୍ଡଳ କମିଶନ ତିଆରି ହେଲା, ମଣ୍ଡଳ କମିଶନ କହିଲା ଯେ କି ଓବିସିମାନଙ୍କ ପ୍ରତି 27% ସଂରକ୍ଷଣ ଦିଆଯାଉ, କିନ୍ତୁ ଓଡ଼ିଶା ରାଜ୍ୟ ସରକାର 1995 ଯେତେବେଳେ ବିଜୁବାବୁ ମୁଖ୍ୟମନ୍ତ୍ରୀ ଥିଲେ 92-95 ସେତେବେଳେ 11.25 ମାତ୍ର ଓବିସିମାନଙ୍କ ପାଇଁ କାର୍ଯ୍ୟକ୍ରମ କରିବା ପାଇଁ ପ୍ରସ୍ତାବ ରଖିଲେ ସତ, କିନ୍ତୁ ତାହା କାର୍ଯ୍ୟକାରୀ ହେଲା ନାହିଁ। ଆଜି ମଧ୍ୟ ତାଙ୍କ ପୁତ୍ର ଦୀର୍ଘ 21 ବର୍ଷ ଧରି ଶାସନ କ୍ଷମତା ରହିଲା ବେଳେ ମଧ୍ୟ ଓବିସିମାନଙ୍କ ପାଇଁ କୌଣସି କାର୍ଯ୍ୟକ୍ରମ କରିନାହାନ୍ତି।